ଜୟ ଜଗନ୍ନାଥ। ଜାଗାକୁ ଦେଖିକି କିଛି ଜାଣିପାରୁଛନ୍ତି? ଯଦି ପୁରୁଣା ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିପାରୁଥିବେ କି ଏଇଟା କାହ୍ନାର ମାମୁଁ ଘର। ଯେହେତୁ ଗାଁରୁ ଆସିବା ବାଟରେ ତା ମାମୁଁ ଘର ପଡ଼େ, ସେଥିପାଇଁ ଯେତେବେଳେ ଯିବା ଆସିବା ହୁଏ, ସେ ଟିକେ ତା ମାମୁଁ ଘର ବୁଲିଯାଏ। ତ ଏଇଠି ମାମୁଁ ଘରକୁ ଆସିଥିଲା ଆଉ ତା ଆଈକୁ ଦେଖିକି ଯାଉନି, ପ୍ରଥମେ ଅଚିହ୍ନା ବାହାରୁଛି। ଯେଉଁଠି ଜନ୍ମରୁ 6 ମାସ ସେ ରହିଥିଲା, ତା ଆଈ ତା ପାଇଁ ଏତେ କରିଥିଲା, ସିଏ ସେ ଆଈକୁ ଅଚିହ୍ନା ବାହାରୁଛି। ତାପରେ କିଛି ସମୟ ପରେ ସିଏ ତା ଅଜା ଆଈ ପାଖକୁ ଗଲା। ଏଠି ତା ଆଈ ତାକୁ ଖୋଇ ଦେଉଛି, ତା ଅଜା କୋଳରେ ସେ ବସିକି ଖାଉଛି। କାହ୍ନାର ବାପାଙ୍କର ଯେହେତୁ କାମ ଥିଲା, ତ ସେଥିପାଇଁ ଆମେ ବେଶୀ ଟାଇମ୍ ରହିପାରିଲେନି। ଅଳ୍ପ ଟାଇମ୍ ରହିକି ପଳେଇ ଆସିଲେ। ପ୍ରଥମେ ଅଚିହ୍ନା ବାହାରିବ, ତାପରେ ଗଲା ପରେ ଆଉ ସେ ଆସିବନି। ଏଠି ଫେରିଲା ବେଳେ ରାସ୍ତାରେ ପାଣି ବହୁତ ଥିଲା। କାହ୍ନାକୁ ଗାଧେଇବାକୁ ବହୁତ ଭଲ ଲାଗେ। ସେ ଯଦି କଥା କହିପାରିଥାନ୍ତା, ତାହେଲେ କହିଥାନ୍ତା, "ଗାଡ଼ିର ଡୋର୍ ଖୋଲିଦିଅ ଆଉ ମୋତେ ଛାଡ଼ିଦିଅ।" ବୋଧେ ପାଣିକି ଦେଖିକି ଏତେ ଖୁସି ଥିଲା, ମୋତେ ଟିକେ ଗେଲ କରି ପକଉଥିଲା। ଏଠି ଘରେ ପହଞ୍ଚିଗଲା ଆଉ ତା ଜେଜେ ଅପା ଭିତରେ ଯୁଦ୍ଧ ତାକୁ ଧରିବେ ବୋଲି। ଆସୁ ପୁଣି ବୁଲିବାକୁ ଚାଲିଗଲା, ପୁରା ବାରବୁଲା ହେଇଗଲା।